ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି ବାସନ ମାଜିଲା ବେଳେ ଅଧିକ ଶବ୍ଦ ହେଉଛି, ତ ଏହା ଆପଣଙ୍କ ପାଇଁ ଓ ଆପଣଙ୍କ ପରିବାର ପାଇଁ ଅମଙ୍ଗଳ ହୋଇଥାଏ। ଗାଈ ଆଖିରୁ ଲୁହ ବାହାରିଲେ ଏହା ବିପଦ ଆସିବାର ସୂଚନା ଦେଇଥାଏ। ଯଦି ଆପଣଙ୍କର ବାରମ୍ବାର ଚର୍ମ ରୋଗ ହେଉଛି, ତ ମଙ୍ଗଳବାର ଦିନ ମାଟିରେ ମୁଣ୍ଡ ଲଗାଇ ମୁଣ୍ଡିଆ ମାରନ୍ତୁ। ଦେଖିବେ, ଚର୍ମ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଟଙ୍କା ଗଣିଲା ବେଳେ କେବେ ବି ଛେପ ମାରି ଗଣନ୍ତୁ ନାହିଁ। ଏହା ଅତ୍ୟନ୍ତ ହିଁ ଅଶୁଭ ହୋଇଥାଏ। ଯଦି ଆପଣ କେବେ ମନ୍ଦିର ଯାଉଛନ୍ତି, ତ ମନ୍ଦିର ଗଲାବେଳେ ସର୍ବପ୍ରଥମେ ବାହାନକୁ ମୁଣ୍ଡିଆ ମାରନ୍ତୁ, ତାପରେ ଯାଇ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତୁ। ମଙ୍ଗଳବାର, ଗୁରୁବାର, ଶନିବାର ଓ ରବିବାର ଦିନ ଯଦି କୁଆଡେ ବାହାରକୁ ଯାଉଛନ୍ତି, ତ ନିଜର ଡାହାଣ ପାଦକୁ ପ୍ରଥମେ ପକାଇ ଯାତ୍ରା ଆରମ୍ଭ କରନ୍ତୁ। ଦେଖିବେ, ଆପଣଙ୍କର ଯାତ୍ରା ଶୁଭମୟ ହେବ। କଳା ପେଚା ଆସି ଘର ଉପରେ ବସିଲେ ଏହା ଅଶୁଭତ୍ୱର ସଂକେତ ଦେଇଥାଏ। ଯଦି ଚୁଚୁନ୍ଦ୍ରାକୁ ଘରେ ଦେଖୁଛନ୍ତି, ତ ଏହା ଲକ୍ଷ୍ମୀ ଆଗମନର ସୂଚନା ଦେଇଥାଏ। ଯଦି ଆପଣଙ୍କ ଘରେ କୌଣସି ଅଦରକାରୀ ଜିନିଷ ଅଛି, ତ ତାକୁ ଅମାବାସ୍ୟା ଦିନ ଫୋପାଡ଼ି ଦିଅନ୍ତୁ। ଦେଖିବେ, ଘରର ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଯିବ। ସକାଳୁ ଉଠି ପ୍ରଥମେ ନିଜ ହାତର ପାପୁଲିକୁ ଦେଖନ୍ତୁ। ଦେଖିବେ, ଏହା ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହେବ। ଯଦି ଆପଣ କଥା ହେଲା ବେଳେ ଆପଣଙ୍କ ପାଟି ଗନ୍ଧଉଛି, ତ ଗୋଲାପ ଜଳ ସହ ଲେମ୍ବୁର ରସକୁ ଯଦି ଆପଣ କୁଳୁକୁଚା କରିବେ, ତ ପାଟି ଗନ୍ଧ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ବାଛୁରୀ ନଥିବା ଗାଈର କ୍ଷୀରକୁ ଭୁଲରେ ବି କେବେ ଛୋଟ ପିଲାଙ୍କୁ ଦିଅନ୍ତୁନି କିମ୍ବା ଠାକୁରଙ୍କ ଠାରେ ପୂଜା କରନ୍ତୁ ନାହିଁ। ଏହା ଅତ୍ୟନ୍ତ ଅମଙ୍ଗଳ ହୋଇଥାଏ। ପୂଜା କଲାବେଳେ ଯଦି ଯାଆଁଳା କଦଳୀକୁ ପୂଜା କରୁଛନ୍ତି, ତ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ତା ସହିତ ଶିବଲିଙ୍ଗରେ ଯାଆଁଳା କଦଳୀ ଅର୍ପଣ କଲେ ଆପଣଙ୍କର ସମସ୍ତ ମନୋକାମନା ପୂରଣ ହୋଇଥାଏ। ଟଙ୍କା ରଖୁଥିବା ଆଲମାରିର ମୁହଁ ଦକ୍ଷିଣ ଦିଗକୁ ଭୁଲରେ ବି କେବେ ରଖନ୍ତୁ ନାହିଁ। ଅନ୍ୟ ସବୁ ଦିଗକୁ ରଖିଲେ ଶୁଭ ହେବ, କିନ୍ତୁ ଦକ୍ଷିଣ ଦିଗକୁ ଭୁଲରେ ବି କେବେ ରଖିବେ ନାହିଁ। ଯଦି ଆପଣଙ୍କ ଘରେ ବାରମ୍ବାର ଅଭାବ ଲାଗି ରହୁଛି, ତ ଛୋଟ ପିତ୍ତଳର ଢାଳ ଆଣନ୍ତୁ। ସେଥିରେ ଖୁଚୁରା ପଇସା ଭର୍ତ୍ତି କରି ଘରର ଉତ୍ତର ଦକ୍ଷିଣ କୋଣରେ ରଖିଦିଅନ୍ତୁ। ଦେଖିବେ, ଅଭାବ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଯଦି ପିଲା ପାଇଁ ମାର କ୍ଷୀର ହେଉନାହିଁ, ତ 2 ଚାମଚ କପା ପତ୍ରର ରସକୁ 7 ଦିନ ପର୍ଯ୍ୟନ୍ତ ଦିଅନ୍ତୁ। ଦେଖିବେ, ଏହା ଆପଣଙ୍କ ପାଇଁ ଶୁଭ ହେବ। ବର୍ଷା ଦିନେ ଖାଇସାରିବା ପରେ କେବେ ବି ମହୁ ପିଅନ୍ତୁ ନାହିଁ। ଏହା ବିଷ ତୁଲ୍ୟ ହୋଇଥାଏ। ଅମାବାସ୍ୟା, ପୂର୍ଣ୍ଣିମା ଓ ଏକାଦଶୀରେ କେବେ ବି ଦୂର ଯାତ୍ରା କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଯାହାକୁ ଜ୍ୱର କିମ୍ବା କାଶ ହେଉଛି, ତାକୁ କେବେ ବି କ୍ଷୀର ପିଇବାକୁ ଦିଅନ୍ତୁ ନାହିଁ। ରବିବାର ଦିନ କେବେ ବି ଆମିଷ ଖାଆନ୍ତୁ ନାହିଁ କିମ୍ବା ରବିବାରରେ କେବେ କ୍ଷର ହୁଅନ୍ତୁ ନାହିଁ। ଏହା କଲେ ଆପଣଙ୍କର ଓ ଆପଣଙ୍କ ପରିବାରର ହିଁ ଅମଙ୍ଗଳ ହୋଇଥାଏ। ଯଦି ସୋମବାର ଦିନ ଯେକୌଣସି ବି ଠାକୁରଙ୍କ ପାଖରେ ଧଳା ରଙ୍ଗର ଫୁଲ ଅର୍ପଣ କରୁଛନ୍ତି, ତ ଆପଣଙ୍କ ଉପରେ ଯଦି କୌଣସି ବି ତନ୍ତ୍ରମନ୍ତ୍ର ହୋଇଛି, ତ ସେ ସବୁ ନିଶ୍ଚିନ୍ତ ଭାବେ କଟିଯିବ। ଦଶମୀ ଓ ଏକାଦଶୀ ତିଥିରେ ପୋଇ ଓ ଦ୍ୱାଦଶୀ ତିଥିରେ କେବେ ବି ଶିମ୍ବ ଖାଆନ୍ତୁ ନାହିଁ। ଗୁରୁବାର ଓ ଶନିବାର ଦିନ ଲୁହାର କୌଣସି ଜିନିଷ ବିକନ୍ତୁ ନାହିଁ କିମ୍ବା କିଣନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଘର ପାଖରେ କେବେ ବି କଇଁଆ ଗଛ, ବାଉଁଶ ଗଛ ଏବଂ ତାଳ ଗଛକୁ ରଖନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ବିପଦ ହୋଇଥାଏ। ଯଦି ଆପଣ କୁଆଡେ ବାହାରକୁ ଯାତ୍ରା କରୁଛନ୍ତି ଆଉ ଯାତ୍ରା କଲାବେଳେ ଆପଣଙ୍କୁ ଶଙ୍ଖ ଶବ୍ଦ କିମ୍ବା ଘଣ୍ଟିର ଶବ୍ଦ ଶୁଣାଯାଉଛି, ତ ଜାଣି ନିଅନ୍ତୁ, ଏହା ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ଯେତେବେଳେ ବି ଆପଣ ଖାଦ୍ୟ ଖାଉଛନ୍ତି, ତ ଖାଇସାରିଲା ପରେ ଭୁଲରେ ବି କେବେ ସେ ଥାଳିରେ ହାତ ଧୁଅନ୍ତୁ ନାହିଁ। ଯେତେ ବି ଧନ ଉପାର୍ଜନ କରିବେ, ତାହା କେବେ ବି ଆପଣଙ୍କ ପାଖରେ ରହିବ ନାହିଁ। ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନରେ ସୁଖୀମୟ ରହିବା ପାଇଁ ଘରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିର ଫଟୋକୁ ପୂଜା କରନ୍ତୁ। ଦେଖିବେ, ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ। ଯଦି ଆପଣ ବାରମ୍ବାର ଚାକିରି ପାଇଁ ପ୍ରୟାସ କରୁଛନ୍ତି ଆଉ ଆପଣଙ୍କୁ ଚାକିରି ମିଳୁନାହିଁ, ତେବେ ସାତ ପ୍ରକାରର ଦାନାକୁ ଏକାଠି କରନ୍ତୁ ଓ ତାକୁ ପକ୍ଷୀକୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଏ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଶୋଇବା ଘରେ କେବେ ବି ଅଇଁଠା ବାସନ ରଖନ୍ତୁ ନାହିଁ। ଏହା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ବଢିଥାଏ। ଯଦି ଆପଣ ବାରମ୍ବାର ଖରାପ ସ୍ୱପ୍ନ ଦେଖୁଛନ୍ତି, ତ ଶୋଇଲା ବେଳେ ମୁଣ୍ଡ ପାଖରେ ଲୁହା ଜାତୀୟ ଜିନିଷ ରଖନ୍ତୁ। ଦେଖିବେ, ଖରାପ ସ୍ୱପ୍ନ ଆଉ ଦେଖିବେନି। ଯଦି ଆପଣଙ୍କ ବିବାହରେ ବିଳମ୍ବ ହେଉଛି, ତ ଘରେ ରାଧାକୃଷ୍ଣଙ୍କର ମୂର୍ତ୍ତି ସ୍ଥାପନା କରନ୍ତୁ। ଓ ହଳଦିଆ ପୋଷାକ ସେଦିନ ପରିଧାନ କରନ୍ତୁ। ଦେଖିବେ ବିବାହ ଶୀଘ୍ର ହୋଇଯିବ। ଓମ୍ ହୋମ୍ ହନୁମତୟେ ନମ ଏହି ମନ୍ତ୍ରକୁ ଜପ କଲେ ଆପଣଙ୍କର ସମସ୍ତ ଅଟକି ରହିଯାଇଥିବା କାମ ନିଶ୍ଚିନ୍ତ ଭାବେ ପୂରଣ ହୋଇଯିବ। ଯେଉଁ ଜାଗାରେ ବରଗଛ ଏବଂ ଓସ୍ତଗଛ ଅଛି, ସେ ଜାଗାରେ ଘର କଲେ ଅତ୍ୟନ୍ତ ଅଶୁଭ ହୋଇଥାଏ। ବସିବା ବେଳେ ଅଣ୍ଟାକୁ ସିଧା କରି ବସିଲେ ମେରୁଦଣ୍ଡ ସମସ୍ୟା ସହ ଅଣ୍ଟା ବିନ୍ଧା ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଘରର ଡ୍ରଇଂ ରୁମରେ ସାଧୁ ସନ୍ଥମାନେ ଆଶୀର୍ବାଦ ଦେଉଥିବାର ଫଟୋ ରଖିଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ପ୍ରତିଦିନ 2 ଗ୍ଲାସ ଉଷୁମ ପାଣି ପିଇବା ଦ୍ୱାରା ହଜମ ହୋଇଥାଏ ଓ ହୃଦରୋଗ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଠାକୁର ଘରେ ଶଙ୍ଖ ରଖିଲେ କିମ୍ବା ଶଙ୍ଖ ବଜାଇଲେ ଆପଣଙ୍କ ଘରର ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର କଳି ଝଗଡ଼ା ଲାଗୁଛି, ତ ଶୁକ୍ରବାର ଦିନ ମା କାଳୀଙ୍କୁ ଦର୍ଶନ କରନ୍ତୁ। ଦେଖିବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ଝଗଡ଼ା ନିଶ୍ଚିନ୍ତ ଭାବେ ଦୂର ହୋଇଯିବ। ଖାଇସାରିବା ପରେ ଭୁଲରେ ବି କେବେ ଗାଧାନ୍ତୁନି କିମ୍ବା ଗାଧେଇ ସାରି ସାଙ୍ଗେ ସାଙ୍ଗେ ଶୁଅନ୍ତୁ ନାହିଁ। ଏହା ଆପଣଙ୍କ ଶରୀର ପାଇଁ ହାନିକାରକ ହୋଇଥାଏ। ଯଦି ଘର ଆଗରେ କେବେ ଆସି ହାତୀ ତାର ଶୁଣ୍ଢକୁ ଉପରକୁ ଉଠାଏ, ତ ଜାଣି ନିଅନ୍ତୁ ଆଗକୁ ଆପଣଙ୍କର ବହୁତ ହିଁ ଉନ୍ନତି ହେବା ପାଇଁ ଯାଉଛି। ଆଶା କରୁଛି ବନ୍ଧୁଗଣ, ଆଜିର ଏହି ଭିଡିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡିଓ ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଏହା ଦ୍ୱାରା ମୁଁ ଅପଲୋଡ କରୁଥିବା ପ୍ରତିଟି ଭିଡିଓର ନୋଟିଫିକେସନ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।